ଆମ ଅଭ୍ୟାସ ଆମ ଭବିଷ୍ୟତ ନିର୍ମାଣ କରିଥାଏ। Your habits make your future. ଯେମିତି ଆମର ଅଭ୍ୟାସ ହେବ, ସେମିତି ଆମ ଲାଇଫ୍ ହୋଇ ଚାଲିବ। ଅଭ୍ୟାସ କେବେ ଗୋଟେ ଦିନରେ ହୋଇନଥାଏ, ଏହାକୁ ହେବା ପାଇଁ ସମୟ ଲାଗେ। ଆଉ ଅଭ୍ୟାସରେ ଉଚିତ ପରିବର୍ତ୍ତନ ଜୀବନକୁ ଉନ୍ନତର କରିଥାଏ। ଆସନ୍ତୁ ଜାଣିବା ଏମିତି କିଛି 7 ଗୁଡ୍ ହ୍ୟାବିଟ୍ସ ବିଷୟରେ, ଯାହା ଆମର ଲାଇଫକୁ ବେଟର ଏବଂ ଆମକୁ ବେଟର ପର୍ସନରେ ପରିଣତ କରିବାରେ ସାହାଯ୍ୟ କରିବ। ଦିନର ଆରମ୍ଭ ସକାରାତ୍ମକ ଚିନ୍ତାକୁ ନେଇ କରନ୍ତୁ। ଆମେ ଆମ ଦିନର ଆରମ୍ଭ ଯେମିତି କରିଥାଉ, ଦିନଟି ପୁରା ସେମିତି କଟିଥାଏ। ସେଥିପାଇଁ ସକାଳୁ ପଜିଟିଭ୍ ଏନର୍ଜିରେ ମନକୁ ଭରି ନେଲେ ଦିନ ଯାକ ଏନର୍ଜେଟିକ୍ ଫିଲ୍ ହେବ ଆଉ କାମ କରିବାରେ ବି ମଜା ମିଳିବ। ପ୍ରତ୍ୟେକ ଦିନ ସକାଳୁ କମ୍ ସେ କମ୍ 30 ମିନିଟ୍ ମୋଟିଭେସନାଲ୍ ବୁକ୍ ରିଡ୍ କରନ୍ତୁ। ରବିନ ଶର୍ମା, ଯେ କି ଜଣେ ବହୁତ ଭଲ ଲେଖକ, ସକାଳୁ ଶୋଇ ଉଠିବା ପରେ 30 ମିନିଟ୍କୁ ପ୍ଲାଟିନିୟମ୍ 30 ବୋଲି କୁହନ୍ତି। କାହିଁକି ନା ଏଇ 30 ମିନିଟ୍ ପୁରା ଦିନଟି ଡିସାଇଡ଼୍ କରିଥାଏ। ଯଦି ଏଇ 30 ମିନିଟ୍ ପଜିଟିଭ୍ ଭାବିବ, ତ ପୁରା ଦିନଟି ବହୁତ ଭଲରେ କଟେ। Self service. Self ସର୍ଭିସଟି କ'ଣ? ବିନା ଭ୍ୟାଲୁରେ ଅନ୍ୟକୁ ସାହାଯ୍ୟ କରିବା। ଏହା ଗୋଟେ ସୁନ୍ଦର ପ୍ରକ୍ରିୟା ଆମ ପାଖ ଲୋକଙ୍କୁ ଖୁସି କରିବାର। ଛୋଟବେଳୁ ଆମେ ଶିଖୁଛେ ଯେ ଆମେ ଯାହା ବି କରୁ, ତା ବଦଳରେ କିଛି ନା କିଛି ମିଳିବା ଦରକାର। କିନ୍ତୁ ଏବେ ସେଇ ସମୟ ଆସିଯାଇଛି, ସେଇ ଚିନ୍ତା ଆଉ ଅଭ୍ୟାସକୁ ବଦଳାଇବାର ସମୟ। ଏଇ ଅଭ୍ୟାସକୁ ବଦଳାଅ। କମ୍ ସେ କମ୍ ଦିନରେ ଗୋଟେ ଭଲ କାମ କର, ଅନ୍ୟକୁ ସାହାଯ୍ୟ କର, ଅନ୍ୟର ଖୁସି ପାଇଁ କିଛି କର ଆଉ ଭାବ, ତା ବଦଳରେ ତୁମକୁ କିଛି ବି ଦରକାର ନାହିଁ। ଏହି ଅଭ୍ୟାସ ଆଖପାଖ ପରିବେଶରେ ପଜିଟିଭ୍ ଏନର୍ଜିର ବାତାବରଣ ସୃଷ୍ଟି କରିବ। ତା ସହିତ ଧୀରେ ଧୀରେ ତୁମ ରେସପେକ୍ଟ ମଧ୍ୟ ବଢ଼ି ଚାଲିବ। Use your time properly. ସମୟର ସଦୁପଯୋଗ କର। ନିଜ ସମୟର ପ୍ରଭୁ ନିଜେ ହୁଅ। ଆମେ ଅଧିକାଂଶ ସମୟ ଏଇ ବାହାନା କରିଥାଉ, ଆମ ପାଖରେ ସମୟ ନାହିଁ, ମୋ ପାଖରେ ବିଲକୁଲ ବି ସମୟ ନାହିଁ। ଏଇ ବାହାନାକୁ ଡିଲିଟ୍ କର। ପଜିଟିଭିଟି ବିଚାରଧାରାର ସଫ୍ଟୱେୟାର ଇନଷ୍ଟଲ୍ କର ଆଉ କୁହ, ହଁ ଅଛି, ମୋ ପାଖେ ସମୟ ଅଛି, ମୁଁ ସବୁ କିଛି କରିପାରିବି। ଆମ ପାଖେ ସମୟର ଅଭାବ ହୋଇଥାଏ, କାହିଁକି ନା ଆମକୁ ସମୟକୁ ମ୍ୟାନେଜ୍ କରି ଆସେନି। ଦୁନିଆର ସବୁ ଲୋକଙ୍କୁ 24 ଘଣ୍ଟା ସମୟ ମିଳେ, କିନ୍ତୁ ସେଇ 24 ଘଣ୍ଟା ମଧ୍ୟରେ କିଛି ଲୋକ ସକ୍ସେସ୍ ହୋଇଯାଆନ୍ତି ଆଉ କିଛି ଲୋକ ଅସଫଳ। କାହିଁକି? କାହିଁକି ନା ସେମାନେ ସମୟକୁ ମ୍ୟାନେଜ୍ କରି ଜାଣନ୍ତିନି ଆଉ ସମୟକୁ ସ୍ପେଣ୍ଡ କରିଦିଅନ୍ତି, ସମୟକୁ ବର୍ବାଦ କରିଦିଅନ୍ତି। ସମୟକୁ ବର୍ବାଦ କରିବା ପାଇଁ ଏବେ ବହୁତ ସୋସିଆଲ ମିଡ଼ିଆ ସାଇଟ୍, ଆପ୍ଲିକେସନ୍ ବାହାରିଗଲାଣି, ଯେମିତିକି ଫେସବୁକ୍, ୟୁଟ୍ୟୁବ୍, ଟିକଟକ୍, ଇନଷ୍ଟାଗ୍ରାମ, ଲିଙ୍କଡେନ୍। ଏହିସବୁ ଆପ୍ରେ ଆମେ ଆମ ସମୟକୁ ବର୍ବାଦ କରିଛନ୍ତି। ନିଜକୁ ଶାନ୍ତ ରଖ। ପ୍ରତ୍ୟେକ ଲୋକଙ୍କୁ କ୍ରୋଧ ଆସେ ଆଉ କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ ମେହନତ ବି ଦରକାର। ଏହା ବି ଜାଣିବା ଆବଶ୍ୟକ ଯେ କେତେବେଳେ କାହାକୁ କେତେ କ୍ରୋଧ କରିବା ଦରକାର, କାହା ଉପରେ କେତେ ଚିଡ଼ିବା ଆବଶ୍ୟକ। ଏମିତି ବି ହୁଏ ବହୁତ ସମୟ, ବେଳେବେଳେ ଆମେ ବିନା କାରଣରେ ନ ବୁଝି ନ ସୁଝି ଅନ୍ୟ ଉପରେ ଚିଡ଼ି ଯାଇଥାଉ ଆଉ ସେ ପର୍ସନ୍ ସହିତ ଯୁକ୍ତି କରିବାକୁ ଲାଗୁ। ଏ ଅଭ୍ୟାସ ଭଲ ନୁହେଁ, ଏହାକୁ ବଦଳାଇବା ନିହାତି ଜରୁରୀ। ଏହି ବେମତଲବୀ ରାଗ ପାଇଁ ଆମେ ନିଜ ମନକୁ ଅଶାନ୍ତି କରିଥାଉ ଆଉ ଧୀରେ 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 ଏହି ଅଭ୍ୟାସ ଆମକୁ ଚିଡ଼ଚିଡ଼ା କରି ଚାଲେ। ତେଣୁ ରାଗକୁ ଶାନ୍ତ କରିବା ନିହାତି ଜରୁରୀ ଅଟେ। ଯେବେ ରାଗ ଆସିବ, ସେତେବେଳେ ମନ ମଧ୍ୟରେ କିଛି ଖୁସି ମୁମେଣ୍ଟକୁ ଇମାଜିନ୍ କର, ଥଣ୍ଡା ପାଣି ପିଅ, ସେ ଜାଗା ଆଉ ସେ ବ୍ୟକ୍ତି ପାଖରୁ ନିଜକୁ ଦୂରେଇ ନିଅ। ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କର। ନିଜ ପସନ୍ଦର କାମ କର। ମରିଯିବା ଯେତେ ଦୁଃଖଦ ନୁହେଁ, ସେତେ ଦୁଃଖଦ ନିଜର ମନରେ ମାରିଦେବା କିଛି ଶିଖିବାର ଇଚ୍ଛାକୁ, ଅଭିଳାଷକୁ, ନୂଆ କିଛି କରିବାର ଆଶାକୁ। କିଛି ସମୟ ଦିଅ ନିଜ ହବିକୁ, ନିଜ ପସନ୍ଦର କାମ କର। ଦିନରେ ଥରେ ହେଲେ କର, କିନ୍ତୁ କର। ସେ ହବି ଆପଣଙ୍କର କିଛି ବି ହେଇପାରେ, ଲାଇକ୍ ଗୀତ ଗାଇବା, ଲେଖିବା, ଖେଳିବା। ନିଜ ହବି ପାଇଁ କମ୍ ସେ କମ୍ ଡେଲି ଗୋଟେ ଘଣ୍ଟା ଦିଅ। ଆମ ଜୀବନକୁ ସୁଧାରିବା ଆଉ ସଜାଡ଼ିବା ଆମ ହାତରେ। ସେଥିପାଇଁ ନିଜ ଜୀବନକୁ ନିଜେ ସୁଧାର, ଏଇ ଛୋଟ ଛୋଟ ଅଭ୍ୟାସକୁ ଆରମ୍ଭ କରି। ଯେମିତି ଛୋଟ ଛୋଟ ଜଳବିନ୍ଦୁ ମିଶିକି ସାଗର ସୃଷ୍ଟି ହୋଇଥାଏ, ସେହିପରି ଛୋଟ ଛୋଟ ଅଭ୍ୟାସକୁ ନେଇ ଭଲ ମଣିଷଟିଏ ତିଆରି ହୋଇଥାଏ, ଭଲ ମଣିଷର ଚରିତ୍ରଟିଏ ନିର୍ମାଣ ହୋଇଥାଏ। ସକାଳୁ ଶୀଘ୍ର ଉଠିବା। ସକାଳୁ ଶୀଘ୍ର ଉଠିଲେ ତୁମକୁ ଟାଇମ୍ ଅଧିକ ମିଳିବ। ସେ ଟାଇମ୍ରେ ତୁମେ ତୁମ ଦିନର ଅଧା କାମ କରିପାରିବ। ଅଧିକାଂଶ ସଫଳ ବ୍ୟକ୍ତି ସକାଳୁ ଶୀଘ୍ର ଉଠିବାର ଦେଖାଯାଏ। କାହିଁକି? କାହିଁକି ନା ସକାଳୁ ଶୀଘ୍ର ଉଠିଲେ ଶରୀର ସୁସ୍ଥ ରୁହେ, ମନ ସତେଜ ରୁହେ ଆଉ ଆମେ ଆମ ଦିନର ପ୍ଲାନ୍ ସୁନ୍ଦର ଭାବରେ କରିପାରିବା ମଧ୍ୟ। କିନ୍ତୁ କିଛି ଲୋକଙ୍କୁ ସକାଳୁ ଶୀଘ୍ର ଉଠିବା କଷ୍ଟ ଲାଗେ। ଏ ଅଭ୍ୟାସ ବଦଳାଇବାକୁ ହେବ। କିଛି ବି କାମ କରିବାର ଟାଇମ୍କୁ ନେକ୍ସଟରେ ପରିବର୍ତ୍ତନ କରନ୍ତୁ ନାହିଁ। ସଫଳ ଓ ଅସଫଳ ଲୋକଙ୍କ ମଧ୍ୟରେ ସବୁଠାରୁ ବେଶୀ ଫରକ ହେଲା, ସଫଳ ଲୋକେ ସେହି ସମୟର କାମ ଠିକ୍ ସେହି ସମୟରେ କରିଥାନ୍ତି ଆଉ ଅସଫଳ ଲୋକେ ଆଜି ନୁହଁ କାଲି କରିବେ, ଆଉ ସେ କାଲି କେବେ ବି ଆସେନି। ପଜିଟିଭ୍ ଥଟ୍ ଏଇଆ କୁହେ, କାମକୁ ପ୍ରୋକ୍ରାଷ୍ଟିନେଟ୍ କରିବାର ଅର୍ଥ ନିଜ ମଧ୍ୟରେ ନେଗେଟିଭ୍ ଥଟ୍ର ସଞ୍ଚାର କରିବା। ଆଉ ଏଇ ନେଗେଟିଭ୍ ଥଟ୍ ତୁମ ଜୀବନକୁ ନଷ୍ଟ କରିବାରେ ଟିକେ ବି ଲଜ୍ଜା ଅନୁଭବ କରିବନି। ଏଥିରେ ଥିବା ସମସ୍ତ ଅଭ୍ୟାସ ସିମ୍ପଲ୍, କିନ୍ତୁ କରିବାକୁ ଚେଷ୍ଟା କଲାବେଳେ ହାର୍ଡ଼ ଫିଲ୍ ହେବ। ଏହା ଜାଣି ରଖିବା ଉଚିତ ଯେ ଏଇ ହାର୍ଡ଼ନେସ୍ ତୁମ ଲେଜିନେସ୍କୁ ଦିନେ ଷ୍ଟ୍ରଙ୍ଗନେସ୍ରେ ପରିଣତ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର ଏବଂ ସେୟାର କର। ମୋ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ବଟନଟିକୁ ଚିପି ଘଣ୍ଟାଟିକୁ ଦବାଇ।